ଶୁଭ ସକାଳ ପିଲାମାନେ, ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମର ଆଜିକାର ଏହି ଅନଲାଇନ୍ ଶିକ୍ଷଣ କାର୍ଯ୍ୟକୁ ତୁମ ସମସ୍ତଙ୍କୁ ସ୍ୱାଗତ। ତେବେ ପିଲାମାନେ, ଆଜି ଆମେ ତୁମ ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ ସଂଖ୍ୟା 5ରେ ଥିବା ପ୍ରସଙ୍ଗ ବସ୍ତୁର ବିଭିନ୍ନ ପାଖର ଆକୃତି ବିଷୟରେ ଜାଣିବା। ତେବେ ପିଲାମାନେ, ଏହି ଚିତ୍ରଗୁଡ଼ିକୁ ଦେଖ। ଏଠାରେ ଗୋଟିଏ ଝିଅର ଯୋଗ କରୁଥିବା ସମୟର 5ଟି ପାର୍ଶ୍ୱର ଫଟୋ ନିଆଯାଇଛି। ଏହି ଫଟୋ ଚିତ୍ରଗୁଡ଼ିକୁ ଲକ୍ଷ୍ୟ ରଖି ତୁମେ ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। କେଉଁଟି ତା'ର ସାମ୍ନାର ଚିତ୍ର, କେଉଁଟି ତା'ର ପଛପାଖର ଚିତ୍ର, କେଉଁ ଚିତ୍ରଟି ଠିକ୍ ତା'ର ଉପରୁ ନିଆଯାଇଛି, କେଉଁ ଚିତ୍ର ତାଙ୍କ ଡାହାଣ କଡ଼ରୁ ନିଆଯାଇଛି ଏବଂ କେଉଁ ଚିତ୍ରଟି ତାଙ୍କ ବାମ କଡ଼ରୁ ନିଆଯାଇଛି। ତେବେ ପିଲାମାନେ ଆସ, ଆମେ ଆଉ କେତେ ଗୁଡ଼ିଏ ଜିନିଷକୁ ସାମ୍ନାରୁ, ଉପରୁ ଓ କଡ଼ରୁ ଦେଖିଲେ କିପରି ଦେଖାଯାଉଛି ତାହା ଦେଖିବା। ଏହି ଚିତ୍ରଟିରେ ଗୋଟିଏ ଚୌକିର ବିଭିନ୍ନ ପାର୍ଶ୍ୱରୁ ନିଆଯାଇଥିବା ଫଟୋ ଚିତ୍ର ଦର୍ଶାଇ ଦିଆଯାଇଛି। ପ୍ରଥମ ଚିତ୍ର ହେଉଛି ଚୌକିର ସାମ୍ନା ପାଖର ଚିତ୍ର। ଦ୍ୱିତୀୟ ଚିତ୍ରଟି ହେଉଛି ଚୌକିର ଠିକ୍ ଉପରୁ ନିଆଯାଇଥିବା ଫଟୋର ଚିତ୍ର। ତୃତୀୟ ଚିତ୍ରଟି ହେଉଛି ଚୌକିର ଗୋଟିଏ କଡ଼ପଟର ଚିତ୍ର। ତେବେ ଆମେ ଲକ୍ଷ୍ୟ କରି ଜାଣିଲା ଯେ ଗୋଟିଏ ଜିନିଷକୁ ସାମ୍ନାରୁ, କଡ଼ରୁ ଓ ଠିକ୍ ଉପରୁ ଦେଖିଲେ ଅଲଗା ଅଲଗା ଦେଖାଯାଉଛି। ବର୍ତ୍ତମାନ ଆଉ ଗୋଟିଏ ବସ୍ତୁର ଚିତ୍ର ତୁମମାନଙ୍କୁ ଦେଖାଉଛି। ସେହି ଚିତ୍ରଗୁଡ଼ିକୁ ଲକ୍ଷ୍ୟ କରି ତୁମେ ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖିବ। କେଉଁ ଚିତ୍ରଟି ସାମ୍ନାରୁ ନିଆଯାଇଛି, କେଉଁ ଚିତ୍ରଟି କଡ଼ରୁ ନିଆଯାଇଛି, କେଉଁ ଚିତ୍ରଟି ଠିକ୍ ଉପରୁ ନିଆଯାଇଛି ଏବଂ ଏହା କାହାର ଚିତ୍ର। ଆଚ୍ଛା ପିଲାଇ, ଏହି ଫଟୋ ଦ୍ୱୟ ଦୁଇଟିକୁ ଦେଖ। ପ୍ରଥମ ଚିତ୍ରଟି ହେଉଛି ଆକାଶ ମାର୍ଗରୁ ବା ଉପରୁ ନିଆଯାଇଥିବା ଗୋଟିଏ ସ୍ଥାନର କିଛି ଅଂଶର ଚିତ୍ର ଏବଂ ଦ୍ୱିତୀୟ ଚିତ୍ରଟିରେ ସେହି ସ୍ଥାନର ପାଖରୁ ନିଆଯାଇଥିବା ସେହି ସ୍ଥାନର ଚିତ୍ର। ପ୍ରଥମ ଚିତ୍ରରେ ସେହି ସ୍ଥାନର ଜିନିଷଗୁଡ଼ିକୁ 1, 2, 3, 4 ଓ 5 ନାମରେ ନାମିତ କରାଯାଇଛି ଏବଂ ଦ୍ୱିତୀୟ ଚିତ୍ରଟିରେ ସେହି ସ୍ଥାନ ବା ଜିନିଷର ନାମକୁ A, B, C, D, O, E ନାମରେ ଚିହ୍ନିତ କରାଯାଇଛି। ପ୍ରଥମ ଚିତ୍ର ଓ ଦ୍ୱିତୀୟ ଚିତ୍ରକୁ ଲକ୍ଷ୍ୟ କରି ଦେଖାଗଲା ଯେ ପ୍ରଥମ ଚିତ୍ରର ଜିନିଷଗୁଡ଼ିକ ଚିହ୍ନିବା ସହଜ ହେଉନାହିଁ, ଦ୍ୱିତୀୟ ଚିତ୍ରରେ ଥିବା ଜିନିଷଗୁଡ଼ିକ ସହଜରେ ଚିହ୍ନି ହେଉଛି। ତୁମେ କେବେ ଆକାଶରେ ଗୁଡ଼ି ଉଡ଼ାଯିବାର ଦୃଶ୍ୟ ଦେଖିଛ କି? ଗୁଡ଼ିଗୁଡ଼ିକ ଯେତେ ଦୂର ଆକାଶକୁ ବା ଉପରକୁ ଯାଏ ତାହା ସେତେ ଅଧିକରୁ ଅଧିକ ଛୋଟ ଦେଖାଯାଏ। ସେହିପରି ଜିନିଷ ଯେତେ ଦୂରରେ ରହେ ସେହିପରି ଛୋଟ ଦେଖାଯାଇଥାଏ। ଆଚ୍ଛା ପିଲାମାନେ, ତୁମେ ଚତୁର୍ଥ ଶ୍ରେଣୀରେ ବିଭିନ୍ନ ପ୍ରକାରର ଘନବସ୍ତୁ ସମ୍ପର୍କରେ ଜାଣିଛ। ସେହି ଘନବସ୍ତୁ ଗୁଡ଼ିକ ହେଉଛି ଆୟତଘନ, ସମଘନ, ଗୋଲକ
ସିଲିଣ୍ଡର ଏବଂ କୋନ୍। ତେବେ ପିଲାମାନେ ଗୋଟିଏ ଆୟତଘନ ଆକୃତି ବିଶିଷ୍ଟ ଗୋଟିଏ କାଠ ବାକ୍ସର ବିଭିନ୍ନ ପାର୍ଶ୍ୱରୁ ନିଆଯାଇଥିବା ଫଟୋଚିତ୍ର ଗୁଡ଼ିକୁ ଏଠାରେ ଦର୍ଶାଇ ଦିଆଯାଇଛି। ପ୍ରଥମ ଚିତ୍ରଟି ହେଉଛି କାଠ ବାକ୍ସର ଉପର ପାଖର ଚିତ୍ର। ଏହି ଅଂଶଟି ଗୋଟିଏ ଆୟତଚିତ୍ର ଆକୃତି ବୋଲି ଦେଖାଯାଉଛି। ଦ୍ୱିତୀୟ ଚିତ୍ରଟି ହେଉଛି କାଠ ବାକ୍ସର ସାମ୍ନାରୁ ନିଆଯାଇଥିବା ଚିତ୍ର। ଏହି ଚିତ୍ରଟି ମଧ୍ୟ ଗୋଟିଏ ଆୟତଚିତ୍ର ଆକୃତି ବୋଲି ଦେଖାଯାଉଛି। ତୃତୀୟ ଚିତ୍ରଟି ହେଉଛି କାଠ ବାକ୍ସର ଗୋଟିଏ କଡ଼ରୁ ନିଆଯାଇଥିବା ଚିତ୍ର। ଏହା ମଧ୍ୟ ଗୋଟିଏ ଆୟତଚିତ୍ର ଆକୃତି ବୋଲି ଦେଖାଯାଉଛି। ତେବେ ଆମେ ବର୍ତ୍ତମାନ ଆଉ ଗୋଟିଏ ଘନ ବସ୍ତୁ ସମ୍ପର୍କରେ ଜାଣିବା। ସେହି ଘନ ବସ୍ତୁ ହେଉଛି ସମଘନ, ଯାହାକି ହେଉଛି ଗୋଟିଏ ଲୁଡ଼ୁଗୁଟି। ଏହି ଲୁଡ଼ୁଗୁଟିର ମଧ୍ୟ ତିନୋଟି ପାର୍ଶ୍ୱର ଚିତ୍ର ଦର୍ଶାଇ ଦିଆଯାଇଛି। ଉପର ଚିତ୍ର ଗୋଟିଏ ବର୍ଗଚିତ୍ରର ଆକୃତି ବୋଲି ଦେଖାଯାଉଛି। ସାମ୍ନା ଚିତ୍ର ମଧ୍ୟ ଗୋଟିଏ ବର୍ଗଚିତ୍ରର ଆକୃତି ବୋଲି ଦେଖାଯାଉଛି ଏବଂ ଗୋଟିଏ କଡ଼ରୁ ନିଆଯାଇଥିବା ଚିତ୍ରର ମଧ୍ୟ ଗୋଟିଏ ବର୍ଗଚିତ୍ରର ଆକୃତି ବୋଲି ଦେଖାଯାଉଛି। ଗୋଟିଏ ଲୁଡ଼ୁଗୋଟିର ଦୁଇ ବିପରୀତ ପାର୍ଶ୍ୱରେ ଥିବା ବିନ୍ଦୁ ସଂଖ୍ୟାକୁ ଯୋଗ କଲେ 7 ହୋଇଥାଏ। ତେବେ ପିଲାମାନେ, ଆଜି ମୁଁ ତୁମକୁ କାଚବର୍ତ୍ତ ମାଧ୍ୟମରେ କେତେ ଗୁଡ଼ିଏ ପ୍ରଶ୍ନ ଦେଉଛି, ତାହା ତୁମେ ନିଜ ଟିପା ଖାତାରେ କରିବ। ଧନ୍ୟବାଦ।